ନମସ୍କାର, ଓଡ଼ିଆ ଷ୍ଟେକ୍ର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଜଣାଥିବ ଯେମିତି CBSE ବା ଇଂଲିଶ ମିଡ଼ିୟମର +2 ରେଜଲ୍ଟ ବାହାରି ଯାଇଛି। ବର୍ତ୍ତମାନ ଆମର CHSE ବା ଓଡ଼ିଆ ମିଡ଼ିୟମର +2 ରେଜଲ୍ଟ କେବେ ବାହାରିବ ଏବଂ କେଉଁ କେଉଁ ୱେବସାଇଟ୍ରେ ଆପଣ ରେଜଲ୍ଟ ଦେଖିପାରିବେ? ପ୍ରଥମତଃ ଆମେ CHSEର ଅଫିସିଆଲ୍ ୱେବସାଇଟ୍କୁ ଗଲେ ଏଠି ଦେଖିପାରିବା ଯେ ଏଠି ରେଜଲ୍ଟ ବିଷୟରେ କିଛି ବି ସେମିତି କିଛି ଇନଫର୍ମେସନ୍ ଦିଆଯାଇ ନାହିଁ। କିନ୍ତୁ ଆପଣଙ୍କୁ କହିଦେଉଛି ଯେ ମେ 28ରୁ 30 ଭିତରେ +2 ରେଜଲ୍ଟ ଯେଉଁଟା ରହିଛି, ମେ 28ରୁ 30 ଭିତରେ +2 ରେଜଲ୍ଟ ବା ଓଡ଼ିଆ ମିଡ଼ିୟମର +2 ରେଜଲ୍ଟ ଶୋ ହେଇଯିବ ବା ବାହାରିଯିବ। ତ ଆମେ ପ୍ରଥମେ ଜାଣିବା କେଉଁ ୱେବସାଇଟ୍ରେ ଆମେ ଦେଖିପାରିବା। ଗୋଟେ ରହିଛି BSE Odisha. BSE Odisha ଯଦି ଆପଣ ମାରିଦେବେ, ଏଇ ୱେବସାଇଟ୍ଟି ପଳେଇ ଆସିବ। ଏଇ ୱେବସାଇଟ୍ରୁ ପ୍ରଥମ କରି ଆପଣ ନିଜର ରେଜଲ୍ଟଟା ବି ଦେଖିପାରିବେ। ଏଇ ୱେବସାଇଟ୍ରେ ବର୍ତ୍ତମାନ ଲିଙ୍କ୍ କିଛି ଦେଇନି। ଏଇଠି ରେଜଲ୍ଟ ଉପରେ କ୍ଲିକ୍ କଲେ ଆପଣ ଦେଖିପାରିବେ ଏଇଠି ରେଜଲ୍ଟ ଦେଇଦେବ। ଠିକ୍ ଅଛି। ଯେମିତି ଏଠି ଆନୁଆଲ୍ HSC exam ବା ଦଶମର ଯେଉଁ ଫଳାଫଳ ରହିଥିଲା, ସେଇଟା ଦେବ ବୋଲି ଦେଖିଛି। ତ ଏଇଠି ଦେଖିଲେ ଆପଣ ଜାଣିପାରିବେ, ଏଇଠି ରେଜଲ୍ଟ ଦେଇଦେବ। ଆଉ ଗୋଟେ ୱେବସାଇଟ୍ ରହୁଛି, ଯେଉଁଟାକି ରହୁଛି indianresults.com ରହୁଛି। ଇଣ୍ଡିଆନ୍ ରେଜଲ୍ଟ ଏଗୁଡ଼ା ମାରିଲେ ମଧ୍ୟ ଆପଣ ଏଠି ଆସିକିରି ନିଜର +2 ରେଜଲ୍ଟକୁ ଦେଖିପାରିବେ। ତ ଏଠି ମଧ୍ୟ କିଛି ମଧ୍ୟ ସେମିତି କିଛି ଇନଫର୍ମେସନ୍ ନାହିଁ। ତ ଆପଣଙ୍କୁ କହିଦିଆଯାଉଛି ଯେ ମେ 28ରୁ 30 ଭିତରେ +2 ରେଜଲ୍ଟଟା ପ୍ରକାଶ ପାଇଯିବ ଏବଂ ଦଶମ ରେଜଲ୍ଟ ଯେଉଁଟା ରହିଛି, ସେଇଟା ମେ 18ରେ ପ୍ରକାଶ ପାଇବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଏ ଏମିତି ଇନଫର୍ମେଟିଭ୍ ନ୍ୟୁଜ୍ ପାଇବା ପାଇଁ।